ମାନେ ସୁପ୍ରଭାତମ୍। ତୁମର ଆଜିର ବିଜ୍ଞାନ କ୍ଲାସ को स्वागतम। ଆଜିର ପ୍ରସଙ୍ଗ ଅଛି ଆମର ପାନୀୟ ଜଳ। ତମର ପୂର୍ବରୁ ଜଳ ବିଷୟରେ ପଢ଼େଇଥିଲି, ବିଭିନ୍ନ ପ୍ରକାର ବିନ୍ଦୁ ଭିତ୍ତିକ ନୋଟ୍ ଡାକିଥିଲି। ବର୍ତ୍ତମାନ ଆମେ ଟିକେ ଆମର ଜଳ ବିଷୟରେ ଟିକେ ସମ୍ୟକ ଧାରଣା ଦେବା, ତାପରେ ପାନୀୟ ଜଳ ବିଷୟରେ ପଢ଼ିବା। ଆଜିର ପ୍ରସଙ୍ଗ ପାନୀୟ ଜଳ। ତୁମେ କ'ଣ ସବୁ ଜାଗାରେ ପାଣି ପିଇ ଦେଉଛ? ନା, କାହିଁକି? ତମର ରୋଗ ତା ଦେହରେ ସବୁ ରୋଗ ଜୀବାଣୁ ଅଛି, ମଇଳା ମିଶିକିରି ଅଛି। ତେଣୁ ଆମେ ଯଦି ସେ ପାଣି ପିଇବା ଆମର କ'ଣ ଦେହ ଖରାପ ହେବ। ତେଣୁ ସବୁ ସ୍ଥାନର ଜଳ ପାନୀୟ ଜଳ ନୁହେଁ। ତେଣୁ ଆସ ଜାଣିବା କେଉଁ ସ୍ଥାନର ଜଳ ଆମେ ପାଣି ପିଇବା, କେଉଁ ଜଳ ପାନୀୟ ଜଳ ଉପଯୋଗୀ, ପିଇବା ଉପଯୋଗୀ, ଏ ବିଷୟରେ ଟିକେ ସମ୍ୟକ ଜାଣିବା। ତୁମେ ଜାଣିଛ ପୂର୍ବ କ୍ଲାସ୍ରୁ ମୁଁ ନେଇଥିଲି ଜଳ ହେଉଛି ଆମର ଜୀବନ। ଜଳ ବିନା ଜୀବଜଗତ ବଞ୍ଚିବା ଅସମ୍ଭବ। ତେଣୁ ଜଳ ବିଷୟରେ ଭଲ ଭାବେ ଜାଣିଛ। ତାପରେ ଆମର ଦ୍ୱିତୀୟ ପ୍ରସଙ୍ଗ ଅଛି ପାନୀୟ ଜଳ। ପାନୀୟ ଜଳ କେଉଁଠୁ ମିଳେ? କେଉଁଠୁ ମିଳେ ତୁମେ କହିପାରିବ? ସବୁଆଡ଼େ ଜଳ ଅଛି। ଜଳ ସବୁ କେଉଁଠି ଅଛି କହିଲ? ସମୁଦ୍ରରେ ଜଳ ଅଛି, ହ୍ରଦରେ ଜଳ ଅଛି, ନଈ, ଗାଡ଼ିଆ, ପୋଖରୀ, ନାଳ ସବୁ ଜାଗାରେ ଜଳ ମଧ୍ୟ ମିଳୁଛି। କିନ୍ତୁ ତୁମେ ସେ ଜଳ କ'ଣ ପିଉଛ? କାହିଁ ପିଉନା କହିଲ? ସେ ଜଳ ପିଉନା କାରଣ ତା ଦେହରେ ବହୁତ ପ୍ରକାର ମଇଳା ଅଛି, ରୋଗ ଜୀବାଣୁ ଅଛି। ତେଣୁ ତୁମେ ସେ ଜଳ ପିଉନା। ଆଚ୍ଛା, ତୁମେ ତ କହୁଛ, ଦେଖିଥିବ ବର୍ଷା ଜଳ, ଏମିତି ଧରିଥିବ ବର୍ଷା ଜଳ, ଦେଖିବ ପରିଷ୍କାର। ତୁମେ ଭାବିବ ଗୁରୁମା ଉପରୁ ଆକାଶରୁ ବର୍ଷା ଆସୁଛି, ତା ଦେହରେ ମଇଳା ରୋଗ ଜୀବାଣୁ ନାହିଁ, ତେଣୁ ସେ ଜଳ ହେଉଛି ପାନୀୟ ଜଳ। ପ୍ରକୃତରେ ପ୍ରଥମ ବର୍ଷା ଜଳ ଯେଉଁ ଆସେ ସେଟା ବାୟୁ ମଧ୍ୟ ଦେଇକରି ଆସିଥାଏ। ସେଥିପାଇଁ ସେଇ ଜଳ ପାନୀୟ ଉପଯୋଗୀ ନୁହେଁ। କାରଣ ପ୍ରଥମ ଜଳ ଯେତେବେଳେ ଅସରାଏ ବସିଲା, ସେହି ସମୟରେ ଜଳ ଯେତେବେଳେ ଆସୁଛି ବାୟୁମଣ୍ଡଳ ଦେଇ ଆସୁଛି, ବାୟୁମଣ୍ଡଳରେ ଅନେକ ରୋଗ ଜୀବାଣୁ ସବୁ ଘୁରି ବୁଲୁଛନ୍ତି। ସିଏ ମଧ୍ୟ ଜଳ ସଂସ୍ପର୍ଶରେ ଆସି ସେହି ବର୍ଷା ଜଳରେ ସଂରକ୍ଷିତ ହୋଇ ରହୁଛନ୍ତି। ଆମେ ଯଦି ପ୍ରଥମ ଅସରାଏ ବର୍ଷା ଜଳ ପାଣି ପିଇଦେବା ନା, ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ତା ଦେହରେ ଥିବା ମଇଳା ରୋଗ ଜୀବାଣୁ ଆମ ଶରୀରକୁ ଯିବେ, ଆମର ପେଟ କାଟିବ, ଆମକୁ ବିଭିନ୍ନ ପ୍ରକାର ଥଣ୍ଡା ରୋଗ ଜ୍ୱର ହେବ। ତେଣୁ ପ୍ରଥମ ବର୍ଷା ଜଳ, ଅସରାଏ ଜଳ, ପ୍ରଥମ ବର୍ଷା ଜଳ ଆଦୌ ପାନୀୟ ଜଳ ନୁହେଁ, ଏହା ଜୀବାଣୁମୁକ୍ତ ନୁହେଁ। ତେଣୁ ଆକୁ ପିଇବା ଉଚିତ ନୁହେଁ। ଏ ପାଣି ପ୍ରଥମ ବର୍ଷା ଜଳ ସେ ପୁଣି ଭୂମିରେ ବୋହିଯାଏ, ଏ ଭୂମିରେ ଭେତିଯାଏ। ତାପରେ ସେ କ'ଣ ହୁଏ, ଏଇ ପାଣି ଭୂମିରେ ପଡ଼ି ଧୀରେ ଧୀରେ ତଳକୁ ପଳାଏ। ତାପରେ ଆମେ ମଧ୍ୟ ଯେଉଁ ଟ୍ୟୁବୱେଲ୍ କରୁନେ, ବୋରିଂ ପଏଣ୍ଟ, ସେଇ ଅନୁସାରେ ଯେଉଁ ଉଠା ଜଳସେଚନ କରୁଛେ ପମ୍ପ ଦ୍ୱାରା, ସେ ପାଣି ଆମେ ଟ୍ୟୁବୱେଲ୍ରେ ଯେଉଁ ପାଣି ମାରୁଛେ, ସେଇ ପାଣି ମଧ୍ୟ ପିଇବା ପାନୀୟ ଉପଯୋଗୀ ହେଲା। ପିଲାମାନେ ଜାଣିଲ, ପ୍ରଥମ ପାନୀୟ ଜଳ ଆମର ଯେଉଁ ବର୍ଷା ଜଳ ପ୍ରଥମେ ଅସରା ହେଇଯାଏ, ତା ପିଇବା ଉପଯୁକ୍ତ ନୁହେଁ ବା ପାନୀୟ ଜଳ ନୁହେଁ। ତାପରେ ତୁମେ ସମୁଦ୍ର ଜଳ ଦେଖିଛ ନା? ସମୁଦ୍ରରେ ତ ବହୁତ ଜଳ ଅଛି। ସମୁଦ୍ର ଜଳ କେମିତିଆ ଲାଗେ କହିଲ? କିଏ କହିବ? ସମୁଦ୍ର ଜଳ ନା ଲୁଣିଆ ଲାଗେ। ସମୁଦ୍ର ଜଳ କେମିତିଆ ଲାଗେ? ଲୁଣିଆ ଲାଗେ। ତେଣୁ ତୁମେ ସେ ଲୁଣିଆ ପାଣି ପିଇବ କ'ଣ? ନାଇଁ, ତୁ କରି ଫୋପାଡ଼ି ଦେବ। ହଁ ନା ନାଇଁ? ତୁମକୁ ଯଦି ଚିନି ସରବତ ଦିଆହେବ, ମିଠା ପାଣି, କୋଲ୍ଡ ଡ୍ରିଙ୍କସ୍, ତୁ ଆରାମସେ ପିଇଦେବ। ହଁ ନା ନାଇଁ? ସମୁଦ୍ର ପାଣି ପିଇବ ନାହିଁ। ସମୁଦ୍ର ପାଣି ଲୁଣିଆ, ତା ଦେହରେ ଅନେକ ଅଦରକାରୀ ପଦାର୍ଥ ଅଛି, ବାଲି ଅଛି, ସବୁ ଅଛି। ତେଣୁ ସେ ମଧ୍ୟ ପାନୀୟ ଜଳ ନୁହେଁ। ମନେ ରଖ, କେହି ସେ ପାଣି ପିଇବାକୁ ଆମେ କ'ଣ ଇଚ୍ଛା ବି କରିବାନି। କିନ୍ତୁ ସମୁଦ୍ର ପାଣି ଆମର ଭାରି ଦରକାରୀ। ସମୁଦ୍ର ପାଣିକୁ ଆଣି ତାକୁ ପ୍ରୋସେସିଂ କରି ତା ଦେହରୁ ଲୁଣ ବାହାର କରି ଆମେ ଲୁଣ ଆମ ବଜାରରେ ବିକ୍ରି ହେଉଛି। ଲୁଣ ବିନା କୌଣସି ଖାଦ୍ୟ ସୁଆଦିଆ ଲାଗିବ ନାହିଁ। ଲୁଣ ଆମର ଅତି ଦରକାରୀ ଜିନିଷ। ଯେମିତି ପାଣି ଆମର ଜୀବନ, ଆମ ଶରୀର ପାଇଁ ଲୁଣ ମଧ୍ୟ ଲବଣ, ଯେଉଁ ଖାଦ୍ୟ ଲବଣ, ସିଏ ମଧ୍ୟ ଆବଶ୍ୟକ ଜିନିଷ। କିନ୍ତୁ ଆମେ ତାକୁ ପାଉଛେ କେଉଁଠି? ବେଶୀ ପାଣି ପାଉଛେ ଲୁଣ ସମୁଦ୍ର ଜଳରୁ ହେଲା। କିନ୍ତୁ ତାହା ପାନୀୟ ଜଳ ନୁହେଁ, ତାହା ପାନୀୟ ଜଳ ନୁହେଁ। ତାକୁ ମଧ୍ୟ ଆମେ ପାନୀୟ ରୂପେ ବ୍ୟବହାର କରିପାରିବା ନାହିଁ। ତାପରେ ତୁମେ ଜାଣିଲ, ଯେଉଁ ବର୍ଷା ଜଳ, ତାକୁ ମଧ୍ୟ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା ନାହିଁ। ତାପରେ ସମୁଦ୍ର ଜଳ ମଧ୍ୟ ପାନୀୟ ରୂପେ ବ୍ୟବହାର କରିବା ପାଇଁ। ଆଉ ଦେଖିଛ ହ୍ରଦର ଜଳ ମଧ୍ୟ ସ୍ଥିର। ହ୍ରଦ ବା ଚିଲିକା ପାଣି ଏସବୁ ଲୁଣିଆ। ହ୍ରଦ ଜଳ କାହିଁ ପିଇବାନି? ହ୍ରଦ ଜଳ ତ ଭଲ ନିର୍ମଳ ଦେଖାଯାଉଛି, କାହିଁ ପିଇବାନି କହିଲ? ହ୍ରଦ ଜଳରେ ନା ଅନେକ ଅଦରକାରୀ ଲବଣ ମିଶିକିରି ଥାଏ, ରୋଗ ଜୀବାଣୁ ଥାଏ, ଦଳ ଫଳ ଯେଉଁ ଜନ୍ମ ହୋଇଥାଏ। ତେଣୁ ସେ ପାଣି ପିଇଲେ ଆମ ସ୍ୱାସ୍ଥ୍ୟ ପାଇଁ କ'ଣ କ୍ଷତିକାରକ। ଆମେ ମଧ୍ୟ ସମୁଦ୍ର ପାଣି,
ବର୍ଷା ଜଳ ଆଉ ହ୍ରଦ ପାଣି ଏସବୁ ଅନୁପଯୁକ୍ତ ପାନୀୟ ପାଣି ରୂପେ ଆମେ ବ୍ୟବହାର କରିପାରିବା ନାହିଁ। ଆଉ କ'ଣ କହିଲ, ନଦୀ ଗଡ଼ିଆ ପୋଖରୀ ଏ ପାଣି ତ ବଢ଼ିଆ ପରିଷ୍କାର ଦେଖାଯାଉଛି, ଆକୁ ପିଇଲେ କ'ଣ କ୍ଷତି ହେବ ଗୁରୁମା ତୁମେ ପଚାରିବ, ତୁମ ମନରେ ପ୍ରଶ୍ନ ଆସିବ। ନା, ନଈ ପାଣିରେ ନା ସମସ୍ତ ଅଳିଆ ଆବର୍ଜନା ଯାହା ପାଉଛନ୍ତି ପକାଉଛନ୍ତି, ମଲା ଜୀବଜନ୍ତୁ ପକାଇ ଦେଉଛନ୍ତି, ଯେଉଁ ଘରର ଅଳିଆ ମଳିଆ ଯାହା ପାଉଛନ୍ତି ନଈ ପାଣିରେ ଛାଡ଼ି ଦେଉଛନ୍ତି, ଡ୍ରେନେଜ୍ ଯାକ ବି ସେଇ ନଈ ପାଣିରେ। ନଈ ନାଳ ପାଣି ଆଦୌ ପାନୀୟ ଜଳ ନୁହେଁ କି ପରିଷ୍କାର ନୁହେଁ, ଆକୁ ଆମେ ଯଦି ପିଇବା ଆମର ଦେହ ଖରାପ ହେବ। ତାପରେ ଆସିଲା ପୋଖରୀ ଗାଡ଼ିଆ ପାଣି ସ୍ଥିର ହେଲେ କିନ୍ତୁ ତା ଦେହରେ ବହୁତ ଜୀବଜନ୍ତୁ ଅଛନ୍ତି, ଦଳ ଅଛି, ସବୁ ଅଛି, ସେ ପାଣି ମଧ୍ୟ ତା ଦେହରେ ବହୁତ ମଇଳା ଅଛି, ସେ ପାଣି ମଧ୍ୟ ପାନୀୟ ଜଳ ଉପଯୁକ୍ତ ନୁହେଁ। ତାହେଲେ ତୁମ ମନରେ ପ୍ରଶ୍ନ ଆସେ, ଗୁରୁବା ସବୁ ପାଣି ତ ଅପରିଷ୍କାର, ସବୁଥିରେ ତ ରୋଗ ଜୀବାଣୁ ଅଛି, ମଇଳା ଅଛି, ତାହେଲେ ଆମେ କେଉଁ ପାଣି ପିଇ ବଞ୍ଚିବା? ତେଣୁ ବାପା ମା ଶିଖେଇଥିବେ ଆମେ ଆକ୍ୱାଗାର୍ଡ଼ ପାଣି ପିଇବା, ନାଇଁ ଗଭର୍ଣ୍ଣମେଣ୍ଟ ସପ୍ଲାଏ ଯେଉଁ ପାଣି ଦେଉନି ସେଇ ପାଣି ପିଇବା, ନହେଲେ ଜ୍ୱର ହେଲେ ନା ସିଝା ପାଣି କରି ପିଇବା। ଏ ହେଉଛି ପାନୀୟ ଜଳ। କିମ୍ବା ପାଣିକି ଆମ ଯେଉଁ ଟ୍ୟୁବୱେଲ୍ ଢିଙ୍କିଆ କଳ ଦେଖୁଛ, ସେ ଘୋଡ଼ା ହେଇଛି ଗଭୀର ଭିତରୁ ବୋରିଂ ହେଇକିରି ଆସିଛି, ସେ ପାଣି ପୁରା ପାନୀୟ ଜଳ, ଆମ ଶରୀର ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ ଅଟେ। ଏଥର ବୁଝିଲ, ଆମ ପାନୀୟ ଜଳ ବିଷୟରେ କିଛି ଜାଣିଲେ, ସମ୍ୟକ ଧାରଣା ଦେଲେ ଆହୁରି ମଧ୍ୟ ତୁମକୁ ଭଲସେ ଚିତ୍ର ମାଧ୍ୟମରେ ବୁଝେଇବି। ଆଜି ପାଇଁ ସମୟ ହେଇଯାଇଛି, ରହୁଛି, ଧନ୍ୟବାଦ।